ନୀଳଗିରି ବେଶ ସମୃଦ୍ଧ ଏହାର ଐତିହ୍ୟ। ବ୍ରିଟିଶ ରାଜୁତି ସମୟରେ ଏକ ଗଡ଼ଜାତ ରାଜ୍ୟ ଥିଲା, ଓଡ଼ିଶା ରାଜ୍ୟ ଏଜେନ୍ସି ଅଧୀନରେ ଥିଲା ଓ ଏହାର ରାଜଧାନୀ ଥିଲା ରାଜନୀଳଗିରି। ରାଜତନ୍ତ୍ର ବିରୋଧରେ ଦୁର୍ବାର ପ୍ରଜା ଆନ୍ଦୋଳନ ପରେ ଦେଶରେ 564 ଗଡ଼ଜାତ ରାଜ୍ୟ ମଧ୍ୟରୁ ପ୍ରଥମେ ନୀଳଗିରି ହିଁ 14 ନଭେମ୍ବର 1949 ସ୍ୱାଧୀନ ଭାରତରେ ମିଶିଥିଲା। ଖାଲି ମିଶିନଥିଲା, ଅନ୍ୟ ଗଡ଼ଜାତ ରାଜ୍ୟର ମିଶ୍ରଣ ପାଇଁ ବାଟ ବି ଦେଖାଇଥିଲା। ବାଲେଶ୍ୱର ଜିଲ୍ଲାର ଏହି ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀଟି ନୀଳଗିରି ବିଜ୍ଞପିତ ଅଞ୍ଚଳର 13 ୱାର୍ଡ଼, ନୀଳଗିରି ବ୍ଲକର 25 ପଞ୍ଚାୟତ, ଔପଦା ବ୍ଲକର 11 ଏବଂ ପାହାନଗା ବ୍ଲକର 5 ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ନିଶ୍ଚିତ ଭାବରେ ଭାରତ ମାନଚିତ୍ରରେ ନୀଳଗିରିର ସ୍ଥାନ ହେଉଛି ସ୍ୱତନ୍ତ୍ର ଏବଂ ନୀଳଗିରି ହେଉଛି ପ୍ରଥମ ଗଡ଼ଜାତ ଯିଏକି ଭାରତ ସ୍ୱାଧୀନ ଭାରତ ସରକାରଙ୍କ ସହିତ ପ୍ରଥମ ମିଶ୍ରଣ ହୋଇଥିଲା। ଗଡ଼ଜାତ ମିଶ୍ରଣ ପର୍ବ ଏଠି ଆମେ ସେଥିପାଇଁ ପାଳନ କରୁଛୁ ପ୍ରତିବର୍ଷ ନଭେମ୍ବର 14। ନୀଳଗିରି ନିର୍ବାଚନ ମଣ୍ଡଳୀର ପ୍ରମୁଖ ପରିଚୟ ହେଉଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଏଠାରେ ପାହାଡ଼ି ଝରଣା ଭିତରେ 5 ଶିବଲିଙ୍ଗ ପୂଜା ପାଉଛନ୍ତି, ଯାହାଙ୍କ ନାମ ଅନୁସାରେ ଏହି ଜାଗାର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଛି। ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ସେହିପରି ନୀଳଗିରି ଜଗନ୍ନାଥ ମନ୍ଦିର ପାଇଁ ଏହି ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧି। କିମ୍ବଦନ୍ତୀ ଅନୁସାରେ ନୀଳଗିରିର ସ୍ୱର୍ଣ୍ଣଚୂଳ ପାହାଡ଼ ଶିଖରରେ ବସା ବାନ୍ଧିଥିଲେ ସୁକସାରୀ ଦମ୍ପତି। ରାଜାଙ୍କୁ ସେମାନେ ସ୍ୱପ୍ନରେ ଭବିଷ୍ୟବାଣୀ ଶୁଣାଉଥିଲେ, ସଙ୍କଟ କାଳରେ ପରାମର୍ଶ ଦେଉଥିଲେ। ମନ୍ତ୍ରୀ, ପୁରୋହିତ, ପାରିଷଦ ତୁଳନାରେ ସୁକସାରୀ ପକ୍ଷୀ ଦୁହେଁ ଥିଲେ ରାଜାଙ୍କର ଅତି ବିଶ୍ୱାସଯୋଗ୍ୟ। ଏକଦା ସୁକସାରୀ ଦୁହେଁ ସୂଚନା ଦେଲେ, ସ୍ୱର୍ଣ୍ଣଚୂଳ ପାହାଡ଼ ଦେଶରେ ନୀଳାଦ୍ରିନାଥଙ୍କୁ ପ୍ରତିଷ୍ଠା କରାଇଲେ ରାଜ୍ୟର ମଙ୍ଗଳ ହେବ। ଏହି ନିର୍ଦ୍ଦେଶକୁ ପାଳନ ପୂର୍ବକ ତତ୍କାଳୀନ ରାଜା ରାମଚନ୍ଦ୍ର ଦେବ ମର୍ଦ୍ଦରାଜ ହରିଚନ୍ଦନ 1750 ଏହି ମନ୍ଦିର ତୋଳାଇଥିଲେ। ଏହାକୁ କେହି କେହି ତୃତୀୟ ଶ୍ରୀକ୍ଷେତ୍ର ଭାବେ ଅଭିହିତ କରୁଥିବା ବେଳେ ରଥଯାତ୍ରାରେ ପ୍ରବଳ ଜନସମାଗମ ହୁଏ। ସଜନାଗଡ଼ର ଶକ୍ତିପୀଠ ମା ଭୂଧାରା ଚଣ୍ଡୀଙ୍କ ଦର୍ଶନ ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ପର୍ଯ୍ୟଟନ କ୍ଷେତ୍ରର ମୁଖ୍ୟ ହେଉଛି ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ଆଉ ଭୂଧାରଚଣ୍ଡୀ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି ନୀଳଗିରି ରାଜାଙ୍କ ବେଳୁ। ସେହିପରି ବଉଳଗଡ଼ିଆ ମଧ୍ୟ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ଦେଇଛି ସ୍ୱତନ୍ତ୍ର ପରିଚୟ। କଳା ଭାସ୍କର୍ଯ୍ୟର ଗାଁ ବଉଳଗଡ଼ିଆରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ପଥର ମୂର୍ତ୍ତି କାରିଗର। ନିହାଣ ମୁନରେ ସଜୀବ ହେଉଛି ନିର୍ଜୀବ ବସ୍ତୁ। ନୀଳଗିରିରେ କୁଳଡିହା ଅଭୟାରଣ୍ୟର ମଜା ନେବା ପାଇଁ ଶୀତ ଋତୁରେ ପର୍ଯ୍ୟଟକଙ୍କର ଲମ୍ବା ଲାଇନ୍ ଲାଗେ। ଅଭୟାରଣ୍ୟରେ ହାତୀ, ହରିଣ, ସମ୍ବର, ଗୟଳ, ଠେକୁଆ, ବେଲରା ମୂଷା, ନୀଳଗାଈ ସମେତ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳନ୍ତି। 272.75 ବର୍ଗ କିଲୋମିଟର ପରିଧି ବିଶିଷ୍ଟ କୁଳଡିହା ପାଇଁ ନୀଳଗିରି ନିର୍ବାଚନ ମଣ୍ଡଳୀ ବେଶ୍ ପ୍ରସିଦ୍ଧି ପାଇଛି। ନୀଳଗିରିରୁ କ୍ୟାମେରା ପର୍ସନ ତାପସଙ୍କ ସହ ପ୍ରିୟନାଥ ବେହେରା ଓ ସଞ୍ଜୟ ମହାଳିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।